କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କହୁଛୁ। ଆଉ କେରଳରେ ଗୋଟିଏ ମାସ ହେଲାଣି ଫସିକି ରହିଛୁ। ଏମାନେ ଖାଇବା ପିଇବା ବି ବନ୍ଦ କରିଦେଇଛନ୍ତି। ଆଉ 5 ଦିନ ହେଇଗଲାଣି, ଟୋଟାଲି ଖାଇବା ପିଇବାକୁ ଦେଉନାହାନ୍ତି ଆଉ ବହୁତ ମରାଧରା ବି କରୁଛନ୍ତି। କହୁଛନ୍ତି କି ଖାଇବା ପାଇଁ ହେଲେ ତ 150 ଟଙ୍କା ଲେଖା ଗୋଟିଏ ଦିନ କାଟିବେ। ତ ଆପଣ କୁହନ୍ତୁ, ଆମେମାନେ କ'ଣ କରିବୁ? ଗୋଟିଏ ଦିନ ହେଲା, ମାନେ ମାସେ ହେଇଗଲାଣି, ଆମକୁ ବହୁତ ଟର୍ଚର୍ କରୁଛନ୍ତି। ଆପଣ କୁହନ୍ତୁ, ଆମେମାନେ କ'ଣ କରିବୁ? ଯାହାକୁ ବି ସାହାଯ୍ୟ ମାଗିଲା ବେଳକୁ କେହି ବି ହାତ ଦେଉନାହାନ୍ତି। କ'ଣ କରିବୁ, ଆପଣମାନେ କୁହନ୍ତୁ। ଆଉ ଧ୍ରୁବ ସାର୍ଙ୍କୁ କହିଲୁ କି, ଧ୍ରୁବ ସାର୍ ଫାଷ୍ଟ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ କି ଆମର ଏମଏଲଏ ଧ୍ରୁବ ସାହୁ କହିଲେ କି ଆମେ ଦେବୁ, ମାନେ ସାହାଯ୍ୟ କରିବୁ। ଫିର୍ ବି ଏବେ କହିଲା ବେଳକୁ ସେ କିଛି ଆକ୍ସନ୍ ନେଉନାହାନ୍ତି। ତ ଆପଣମାନେ କୁହନ୍ତୁ, ଆମେମାନେ କ'ଣ କରିବୁ? ଆପଣଙ୍କୁ ଅନୁରୋଧ କରି କହୁଛୁ, ଆପଣଙ୍କୁ ଅନୁରୋଧ କରି କହୁଛୁ, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ସ୍ୱରାଜ କଳିଙ୍ଗ। ଦୟାକରି ଆମେ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆପଣମାନେ ଆମମାନଙ୍କୁ ଜଲ୍ଦି ନେବାର ବ୍ୟବସ୍ଥା କରନ୍ତୁ। କଳିଙ୍ଗ ସ୍ୱରାଜ ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ବିନୀତ ଅନୁରୋଧ କରି କହୁଛି, ଆମ ସମସ୍ତଙ୍କୁ ନେବା ବ୍ୟବସ୍ଥା କରନ୍ତୁ, ଦୟା କରିକି କହୁଛି। ତ ଆମେ ଯାହାକୁ କହିଲା ବେଳକୁ କେହି ବି ଆମ ପାଇଁ ସାହାଯ୍ୟର ପଦକ୍ଷେପ ନେଉନାହାନ୍ତି। କ'ଣ ଆମେ ଝିଅ ବୋଲି ସେଥିଲାଗି? ଦୟାକରି ଆପଣମାନେ କିଛି ବି ଗୋଟେ କରନ୍ତୁ, ଆମର ବିନୀତ ଅନୁରୋଧ। କିଛି ବି ନ କଲେ ଆମେ ଏଠି ସୁଇସାଇଡ୍ କରିବା ଫାଇନାଲ। ଦୟା କରିକି ଆମକୁ ସାହାଯ୍ୟ କରନ୍ତୁ ସାର୍।